God. God is the arm that hold you at your weakest. God. God is the eye that see you at your darkest. God is heart that hold you at your worst. नमस्कार, मु कविता राणा संपूर्ण परिवार संपादिका आज एक नूतन वीडियो को आपण मानक स्वागत करुछि। आज वीडियोटी एक संवेदनशील विषय वस्तु को नहीं आपण मानक पाखे उपस्थापन करुछि। मु आशा करुछि आज वीडियोटी आपण मन को निहाती छुई जिवो। आ जदि आपण मानक आम वीडियोटी भल लगे आपण लाइक करिवे, शेयर करिवे आ सब्सक्राइब करबा को आम चैनल टी को जम्मार भूलिबेनी। तेले आसंतु ना आज वीडियोटी को नहीं आम उपभोग करिबा। ଯେଉଁ ଶବ୍ଦର ଉଚ୍ଚାରଣ ମନକୁ ଚଞ୍ଚଳ କରିଦିଏ, ଯାହାର ପରିଭାଷା ଅତୁଳନୀୟ, ଅବିସ୍ତାରିତ, ଯାହାର ଆରମ୍ଭ ତ ଅଛି ହେଲେ ଶେଷ ନାହିଁ, ତାହେଲେ ସେ ଶବ୍ଦଟି କ'ଣ? କ୍ୟାନ୍ ୟୁ ଗେସ୍? ସେ ରୋମାଞ୍ଚକ ଭରା ଶବ୍ଦଟିର ନାଁ ହେଲା ପ୍ରେମ, ଲଭ୍ ବା ଭଲ ପାଇବା। ପ୍ରେମ ଏକ ଏମିତି ଅନୁଭବ, ସେଥିରେ ନଥାଏ ଅହଙ୍କାର, ନଥାଏ ଈର୍ଷା, ନା ଥାଏ ପାଇବାର ଆଶା, ନା ଦୂରେଇବାର ନିରାଶା। ପ୍ରକୃତ ପ୍ରେମ କାହାକୁ କୁହାଯାଏ? ଟ୍ରୁ ଲଭ୍ର ମାନେ କ'ଣ? ଭଲ ପାଇବା ଯେ କେବଳ ପାଖାପାଖି ବୟସର ପୁଅ ଝିଅଙ୍କ ମଧ୍ୟରେ ହୋଇନଥାଏ। ସେ ତ ମେଘ ଆଉ ମୟୂରର ସମ୍ପର୍କ, ସୂର୍ଯ୍ୟ ଆଉ କଇଁର ନିବିଡ଼ତା, ବସନ୍ତର ମଳୟରେ କୋଇଲିର କୁହୁତାନ, ମା'ର ମମତା, କବିର କଳ୍ପନା ଆଉ ଭକ୍ତର ଭାବପ୍ରବଣତା। ହଁ, ଭଲ ପାଇବା ପାଇଁ କ'ଣ ଗୋଟେ ସାମାଜିକ ବନ୍ଧନର ନିହାତି ଆବଶ୍ୟକ? ଗୋଟେ ସମ୍ପର୍କର ନାମକରଣ କ'ଣ ନିହାତି ଜରୁରୀ? ପ୍ରେମ କେବଳ କ'ଣ ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ସନ୍ତାନ ଆଉ ମାତା ପିତା ମଧ୍ୟରେ ଥାଏ? ନା, ସେସବୁ ଗୋଟିଏ ଗୋଟିଏ ବନ୍ଧନ, ଯାହାକି ନିୟମର ଡୋରିରେ ବନ୍ଧା। ଆଉ ଯେତେବେଳେ ସେ ଡୋରି ଟିକେ ଢିଲା ହୋଇଯାଏ, ସେଇଠି ଆରମ୍ଭ ହୁଏ ସମ୍ପର୍କର ଫାଟ, ଆଉ ଆସିଯାଏ ସବୁ ନକାରାତ୍ମକ ଭାବନାର ସ୍ରୋତ। କିନ୍ତୁ ଯେଉଁଠି କୌଣସି ବନ୍ଧନ ନଥାଏ ବି ତୁମେ ଅଜାଣତରେ ବାନ୍ଧି ହୋଇଯାଅ। ତୁମ ଚିନ୍ତା, ଚେତନା ଆଉ ଭାବନା ଧୀରେ ଧୀରେ ପବିତ୍ର ହୋଇ ଉଠେ। ତୁମେ ନିଜକୁ ପ୍ରତି ମୁହୂର୍ତ୍ତରେ ବିଶ୍ଳେଷଣ କରିପାର। ତୁମ ଭିତରେ ଥିବା ଆଭ୍ୟନ୍ତରିକ ଶକ୍ତିକୁ ତୁମେ ଜାଗ୍ରତ କରାଇପାର। ତାହେଲେ ବୁଝିନେବ ତୁମ ଆତ୍ମା ଆଉ ପରମାତ୍ମାର ମିଳନ ଘଟିଛି। ଆଉ ସୃଷ୍ଟିର କୌଣସି ବି ଶକ୍ତି ତୁମ ଭାବନାକୁ ବଦଳେଇ ପାରିବେନି। ପ୍ରେମରେ ତ ସମସ୍ତେ ପଡ଼ନ୍ତି। ପ୍ରେମ କରିବା କିଛି ବଡ଼ କଥା ନୁହେଁ। ପ୍ରଜାପତି ବି ପ୍ରେମ କରେ, ମହୁମାଛି ବି କରେ, ହେଲେ ରଘୁ ପ୍ରଣୟ ବେଶୀ ସମୟ ତିଷ୍ଠିପାରେ ନାହିଁ। ପ୍ରେମ ଏକ ସାଧନା, ଯେଉଁଠାରେ ଅଛି ତ୍ୟାଗ, ଏକାଗ୍ରତା, ଆଉ ଅଛି ହୃଦୟର ସହ ସମର୍ପଣ ଭାବ। ଏ କିଛି ଦିନ ତଳେ ମୋର ଏକ ନିଜସ୍ୱ ଅନୁଭୂତିକୁ ମୁଁ ଆପଣମାନଙ୍କ ମଧ୍ୟରେ ପ୍ରକାଶ କରିବାକୁ ଚାହୁଁଛି। ଏ ଛୋଟ କାହାଣୀ। ଗୋଟେ 5 ବର୍ଷର ଝିଅ, ଛୋଟ ଝିଅଟିଏ, ବହୁତ ସୁନ୍ଦର, ବହୁତ ଗୁଲଗୁଲିଆ। ତାକୁ ଯେତେବେଳେ 9-10 ମାସ ହେଇଥିଲା, ତାର ମୋ ସହିତ ପରିଚିତ। ସତ କହିବାକୁ ଗଲେ ସେ ଆଉ କେହି ନୁହଁ, ଆମ ଘରକୁ ଯିଏ କାମ କରି ଆସେ ତାର ଝିଅ। ମୋତେ ତାକୁ ଭାରି ଭଲ ଲାଗେ। ତାକୁ ଟିକେ ଗେଲ କରିଦେଲେ ମୋତେ ଖୁସି ଲାଗେ। ତାର ସେ ଟଣା ଟଣା ଆଖି ଦେଖିବାକୁ ମୋତେ ଖୁବ୍ ଖୁସି ଲାଗେ। ତାକୁ ପ୍ରତିଦିନ ଗୋଟେ ଗୋଟେ ଚକୋଲେଟ୍ ଦିଏ, ବାସ୍, ଆଉ କିଛି କରେନି। ହେଲେ ସେତିକିରେ ସେ ମୋ ସହ ଏମିତି ଲାଗିକି ରହେ ଯେ ଯେମିତି ବିଲେଇର ଛୁଆ ଆଉ ମା। ଏବେ ସେ ସ୍କୁଲ ଯିବା ଆରମ୍ଭ କଲାଣି, ସେଥିପାଇଁ ଆଉ ତା ମା ସହ ଆମ ଘରକୁ ଆସୁନି। ପାଖାପାଖି ପ୍ରାୟ 6-7 ମାସ ହୋଇଗଲାଣି ତା ସହ ମୋର ଦେଖା ହୋଇନି। ସେଦିନ ଗୋଟେ ମିଟିଂ ପ୍ରସଙ୍ଗରେ ମୋତେ ତାଙ୍କ ଏରିଆକୁ ଟିକେ ଯିବାକୁ ପଡ଼ିଥିଲା। ସେ ଯେତେବେଳେ ମୋତେ ହଠାତ୍ ଦେଖିଦେଲା, ତାଙ୍କ ଘର ଆଗରେ ତା ଓଠରେ ହସ ବିଜୁଳି ପରି ଚମକୁଥିଲା। ତାର ଯେଉଁ ଚାହାଣୀ ନା, ପୁରା ମନଲୋଭା ଥିଲା। ମୁଁ ଆଉ
ଆଉ ରହିପାରିଲିନି। ତାକୁ ଟିକେ ଡାକି ସ୍କୁଟିରେ ଟିକେ ବୁଲେଇଦେଲି। ତା ମୁହଁରେ ଯେଉଁ ଖୁସିର ଜୁଆର ଉଙ୍କି ମାରୁଥିଲା ତାକୁ ଖାଲି ଦେଖିବାର ଥିଲା। ମୁଁ ସେଠି ପ୍ରାୟ 2 ଘଣ୍ଟା ରହିଲି। କୁନି କୁନି ହାତରେ ସେ ମୋତେ ଆଉଁଶୁଥିଲା, ମୋର ଅସଜଡ଼ା କେଶକୁ ସଜାଡ଼ି ଦେଉଥିଲା। ତାର ସେ ନରମ ଓଠରେ ଏତେ ଗେଲ କରୁଥିଲା ଯେ ସତରେ ମୁଁ ସ୍ତବ୍ଧ ହୋଇଯାଉଥିଲି। ଭାବି ପାରୁନଥିଲି ସେ ମୋର କେହି ନୁହଁ, ନା ତାର ମୋ ସହିତ ଅଛି କିଛି ରକ୍ତର ସମ୍ପର୍କ। ସେ ଦୃଶ୍ୟ କାହା ପାଇଁ ସାମାନ୍ୟ ଆଉ କାହା ପାଇଁ ସାଧାରଣ ହୋଇପାରେ, କିନ୍ତୁ ମୋ ପାଇଁ ଅବିସ୍ମରଣୀୟ ଥିଲା। ଗୋଟିଏ ନିରୀହ ପ୍ରେମର ସ୍ପର୍ଶ ଆଉ ତାର ସେ ଭଲ ପାଇବା ମୋତେ ଅନୁଭବ କରେଇ ଦେଇଥିଲା ପ୍ରେମର ମାନେ କ'ଣ, ସର୍ତ୍ତହୀନ ଆଉ ନିଃସ୍ୱାର୍ଥପର ପ୍ରେମର ପ୍ରକୃତ ସଂଜ୍ଞା କ'ଣ ମୁଁ ସେଇଦିନ ହିଁ ଠିକ୍ ବୁଝିପାରିଥିଲି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ନିହାତି ଶିକ୍ଷଣୀୟ ନା? ଆପଣଙ୍କ ଜୀବନକୁ ପ୍ରଭାବିତ କରିବ ନା? ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ, ମୁଁ ଅପେକ୍ଷାରେ ରହିବି। ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲଟି ଜମା ଭୁଲିବେନି। ରହୁଛି, ଧନ୍ୟବାଦ।